ଦୋଳ ପୂର୍ଣ୍ଣମୀ, ହୋଲି ଆଉ ବାର୍ଷିକ ପରୀକ୍ଷା। ଖରା ଟିକେ ପୂର୍ବାପେକ୍ଷା କାଟିଲାଣି। କୁହୁଡି ଏ ବର୍ଷ ସେତେଟା ହେଇନି ବୋଲି ଆମ୍ବ ଗଛରେ ପ୍ରଚୁର ବଉଳ। ଏଥର ଆମ୍ବ ପ୍ରବଳ ହବ ବୋଲି ସବୁଦିନ ଗାଁ ମୁଣ୍ଡ ସନ୍ନ୍ୟାସ ଆଉ ଦୋକାନରେ ପିଆଜି ଖାଇଲା ବେଳେ ଗୁଲିଖଟି। ଦକ୍ଷିଣା ପବନଟା ବି ଆତ୍ମାକୁ ଆସ୍ତେ ଆସ୍ତେ ଶାନ୍ତି ଦେବାରେ ଲାଗିଲାଣି। ଏଇ ଦେଖୁନ, ଦେଖୁ ଦେଖୁ ଆସିଗଲା ପରା ଦୋଳ ପୂର୍ଣ୍ଣମୀ। ଏବେ ଆରମ୍ଭ ହୋଇଯିବ ଦୋଳବେଦୀଟି ମେଳା। ସେ ମେଳାରେ କିଛି ଖାଅ ନ ଖାଅ, ଖଣ୍ଡଗଡା ଖାଇବାର ମଜା ବହୁତ ନିଆରା। ଆଉ ଚାଉମିନ ବି ଭାରି ଟେଷ୍ଟି। କାକୁଡି 2 ଫାଳ କରି ସେଥିରେ ରାଗକୁ ବିଟ୍ ଲୁଣ ମାରି ଖାଇବାର ଏକ ସ୍ୱତନ୍ତ୍ର ପ୍ରଣାଳୀ। କଣ ନା, ସାଇକେଲକୁ ଗୋଟେ ପଟକୁ ଅଣେଇ ଗୋଟେ ହାତରେ ସାଇକେଲ ହ୍ୟାଣ୍ଡେଲ ଆଉ ଗୋଟେରେ କାକୁଡିକି କଡକଡ କରି ଖାଇବା ସତେ ଯେପରି ଏକ ଦୁର୍ଲଭ କଳା। ଏହି ସବୁ ଛବି ମନରେ ଆଙ୍କୁଥାଏ ଚିଣ୍ଟୁ। ଝରକା ପଟରୁ ଦୋଳବେଦୀ ଆଡେ ଚାହିଁ ଆଉ ଗଣିତ ସମୀକରଣର ସମାଧାନ କରିବା ଅନ୍ତରାଳରେ। 2 ଦିନ ପରେ ହୋଲି ହେଲେ କଣ ହବ? ତା ପର ଦିନଠୁ ସ୍କୁଲରେ ବାର୍ଷିକ ପରୀକ୍ଷା ଆରମ୍ଭ, ପୁଣି ପ୍ରଥମ ଦିନ ଗଣିତ। ଏଭଳି ଭାଗ୍ୟ କାହାକୁ ନ ମିଳୁ ବୋଲି ମନେ ମନେ କୋଷି ହଉଥିଲା ସେ। ଠିକ ଏହି ସମୟରେ ଶଙ୍କରା ଭାଇ ଇଙ୍ଗିତ କରେ ଚିଣ୍ଟୁକୁ, ଆରେ ଚିଣ୍ଟୁ, ଜାଣିଛୁ ଏଥର ହୋଲି କି ଆର ଗାଁ ଫେମସ ତାରିଣୀ ଡିଜେଟା ଆସିବ। ଆଉ ଖେଳ ପରେ ଭଗିଆ ଦାଦାଙ୍କ ବଗିଚାରେ ମୁଗ ଖେଚେଡିକୁ ଅଣ୍ଡା ଝୋଳ, ରାତିରେ ଚଉରା ଉପରେ ଲୁଡୋ, ପୁରା ଦିନଟା ସେଟ୍। ଏସବୁ ଶୁଣିଲା ପରେ ଚିଣ୍ଟୁ ମନଟା ପୁରା ମଉଳିଗଲା। ସେ ଭାବିଲା, ଏତିକି ବେଳେ କଣ ବାର୍ଷିକ ପରୀକ୍ଷା ହବାର ଥିଲା? ଟିକେ ଆଗ ପଛ ହେଇନଥିଲେ ହେଇନଥାନ୍ତା? ସବୁବେଳେ ଦୋଳ ଆଉ ହୋଲି ବେଳେ ବାର୍ଷିକ ପରୀକ୍ଷା। ନାଗା ନାଚଠୁ ଆରମ୍ଭ କରି କ୍ରିକେଟ ଖେଳ, କେତେ କଣ ଛାଡିବାକୁ ପଡୁନି ତାକୁ ଏ ବାର୍ଷିକ ପରୀକ୍ଷା ଲାଗି। ଶଙ୍କରା ଭାଇ ଜୀବନଟା କେତେ ଭଲ। କିଛି ନହେଲେ ତାର ଏମିତି ସମୟରେ ପରୀକ୍ଷା ତ ରହୁନି। ଭଲ ଏନ୍ଜୟ କରୁଛି ସେ। ସ୍କୁଲ ଜୀବନ ଶୀଘ୍ର ସରିଲେ ସେ ବି କଲେଜ ଯିବ, ଆଉ ଗାଁକୁ ଆସି ତାକୁ ଦୋଳ ସମୟରେ ବାର୍ଷିକ ପରୀକ୍ଷା ଦେବାକୁ ପଡିବନି। ଏକଥା ଘାରି ଦେଉଥାଏ ତାକୁ। ସମୀକରଣ କିନ୍ତୁ ଅଧା ଥାଏ। ଏ ତ ଗଲା ଚିଣ୍ଟୁ କଥା। ବୋଧହୁଏ ପ୍ରାୟ ସବୁ ସ୍କୁଲ ପିଲାମାନଙ୍କ ପରୀକ୍ଷା ଏଇ ଦୋଳ ପୂର୍ଣ୍ଣମୀ ବେଳେ ହିଁ ଥାଏ। ଆପଣମାନଙ୍କ ମଧ୍ୟରୁ ଅନେକ ଏହି ସମସ୍ୟା ଦେଇ ଯାଇଥିବେ। କିନ୍ତୁ ପ୍ରଶ୍ନ ଏଇଆ ଯେ, କଣ ଆପଣ ଚିଣ୍ଟୁ ପରି କଲେଜରେ ପଢିଲା ପରେ ଗାଁ ହୋଲି କି ସେଇଭଳି ଚପଳ ମନ ଆଉ କୌତୂହଳତାର ସହ ଉପଭୋଗ କରିପାରିଥିଲେ? ପ୍ରଶ୍ନ ଆପଣଙ୍କ ପାଇଁ।